ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ପ୍ରାୟ 40 କିଲୋମିଟର ଦୂରରେ ଇନ୍ଦ୍ରାବତୀ ଡ୍ୟାମ୍ ଅଛି। ଇନ୍ଦ୍ରାବତୀ ଡ୍ୟାମ୍ ଇନ୍ଦ୍ରାବତୀ ନଦୀର ଜଳକୁ ବାନ୍ଧି ତିଆରି କରାଯାଇଛି। କ'ଣ ଆପଣମାନେ ଜାଣନ୍ତି, ଇନ୍ଦ୍ରାବତୀ ଡ୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଏ? ଦର୍ଶକ ବନ୍ଧୁ, ଇନ୍ଦ୍ରାବତୀ ଡ୍ୟାମ୍ ବିଷୟରେ ଜାଣିବା ଆଗରୁ ଇନ୍ଦ୍ରାବତୀ ନଦୀ ବିଷୟରେ ଜାଣି ରଖନ୍ତୁ। ଇନ୍ଦ୍ରାବତୀ ନଦୀ ହେଉଛି ଗୋଦାବରୀ ନଦୀର ଗୋଟେ ଶାଖା। ଏହି ନଦୀ ଦଣ୍ଡକାରଣ୍ୟ ଘାଟରୁ ଆରମ୍ଭ ହୋଇଛି। କଲାହାଣ୍ଡି ଜିଲ୍ଲାର ରାମପୁର ବ୍ଲକର ସୁରୁଜମୁଣ୍ଡା ଗାଁରୁ ବାହାରିଛି। ଏହି ନଦୀ ପୂର୍ବ ଦିଗକୁ ପ୍ରବାହିତ ହୋଇ ଜଗତପୁରକୁ ପ୍ରବେଶ କରିଛି, ଯାହାକି ଛତିଶଗଡ଼ ଦେଇ ଗୋଦାବରୀ ନଦୀରେ ମିଶିଛି। ଏହି ଡ୍ୟାମ୍ର ଆରମ୍ଭ 1978 ମସିହାରେ ଆରମ୍ଭ ହୋଇଥିଲା ଏବଂ 2001 ମସିହାରେ ଶେଷ ହୋଇଥିଲା। କ'ଣ ଆପଣ ଜାଣନ୍ତି, ଏହି ଡ୍ୟାମ୍ର ଉଚ୍ଚତା କେତେ? ଏହି ଡ୍ୟାମ୍ର ଉଚ୍ଚତା 45 ମିଟର, ଅର୍ଥାତ୍ 148 ଫୁଟ। ଆଉ ଏହି ଡ୍ୟାମ୍ର ଲମ୍ବ 539 ମିଟର, ଅର୍ଥାତ୍ 1768 ଫୁଟ। ଇନ୍ଦ୍ରାବତୀ ଡ୍ୟାମ୍ରେ ଚାରିଟି ଟର୍ବାଇନ୍ ଲଗାଯାଇଛି। ଗୋଟେ ଟର୍ବାଇନ୍ରୁ 150 ମେଗାୱାଟ୍ ବିଜୁଳି ବାହାରିଥାଏ ଆଉ ସବୁ ଟର୍ବାଇନ୍ରୁ 600 ମେଗାୱାଟ୍ ବିଜୁଳି ବାହାରିଥାଏ। ଏହି ଡ୍ୟାମ୍ ତିଆରି କରିବାର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ବିଜୁଳି ଦେବା ଓ ଜଳସେଚନ କରି ଚାଷୀଙ୍କୁ ସାହାଯ୍ୟ କରିବା। 1947 ମସିହା ପୂର୍ବରୁ ଇନ୍ଦ୍ରାବତୀ ଡ୍ୟାମ୍ ତିଆରି ହେବ ବୋଲି ଏଚ୍ ଏଚ୍ ମହାରାଜା ପି କେ ଦେବ ଚିନ୍ତା କରିଥିଲେ। ଅର୍ଥାତ୍ ଏହି ଡ୍ୟାମ୍ କେମିତି ତିଆରି ହେବ, ଲୋକେ କେମିତି ଉନ୍ନତି କରିବେ। ଇନ୍ଦ୍ରାବତୀ ଡ୍ୟାମ୍କୁ ଆରମ୍ଭ ଏବଂ ଶେଷ ସରକାରଙ୍କ ଦ୍ୱାରା ହୋଇଥିଲା, ମାନେ ଏହି ଡ୍ୟାମ୍କୁ ସରକାର ସମ୍ପୂର୍ଣ୍ଣ କରିଥିଲେ। ଆଶା କରେ ଇନ୍ଦ୍ରାବତୀ ଡ୍ୟାମ୍ର ଇତିହାସ ଜାଣିପାରିଥିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।